ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନୂତନ ଭାବେ ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ଏହି ତାଲିକାରେ ବହୁ ପୁରାତନ କାଳୁପାତ୍ର ସାହିର ନାମ ପରିବର୍ତ୍ତନ କରାଯାଇଥିବା ଯୋଗୁଁ ଏହାକୁ ନେଇ ସାହି ବାସିନ୍ଦାଙ୍କ ତରଫରୁ ଗୁରୁବାର ପ୍ରତିବାଦ ସ୍ୱରୂପ କଳା ଦିବସ ପାଳନ କରାଯାଇଥିବା ବେଳେ ଶୁକ୍ରବାର ଏଥିନେଇ ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବର୍ତ୍ତମାନ ଏହି ସାହିର ନାମ ପରିବର୍ତ୍ତନ କରାଯାଇ ଭଗବତୀ ସାହି କରାଯାଇଥିବା ଯୋଗୁଁ ଏହାକୁ ନେଇ ସାହି ବାସିନ୍ଦାମାନେ ଏଠାରେ ତୀବ୍ର ଅସନ୍ତୋଷ ପ୍ରକାଶ କରି ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଥିଲେ। 140 ବର୍ଷରୁ ଅଧିକ ସମୟ ଧରି ଏହି ସାହି ରହିଥିବା ବେଳେ ହଠାତ୍ ଏପରି ନାମ ପରିବର୍ତ୍ତନ କାହିଁକି କରାଗଲା ବୋଲି ଏଥିନେଇ ସାହି ବାସିନ୍ଦାମାନେ ପ୍ରଶ୍ନ କରିଥିଲେ। ଏହି ଅବସରରେ ତାରିଣୀ ସାହୁ, ଟୁଙ୍ଗୁ ସାହୁ, ପ୍ରଭୁ ପାତ୍ର, ବାଳକୃଷ୍ଣ ପାତ୍ର, ରଞ୍ଜିତ ପଶୁପାଳକ ଓ ବାବୁଲି ସାହୁ ପ୍ରମୁଖଙ୍କ ସମେତ ବହୁ ସାହି ବାସିନ୍ଦା ଉପସ୍ଥିତ ଥିଲେ।